ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟର କଣ୍ଟିନ୍ୟୁ ସିରିଜ୍ କରୁଛୁ ଏବଂ ଅଷ୍ଟମ ପାର୍ଟରେ ଆସି ପହଞ୍ଚେ। ତା ପୂର୍ବରୁ ସାତଟା ପାର୍ଟ ଅଲରେଡ଼ି ଆଲୋଚନା ହୋଇଯାଇଛି, ଯାହାର ଲିଙ୍କ ଉପରେ ଦେଖାଯାଉଥିବା ଆଇ ବଟନ୍ରେ ସେୟାର କରିବି। ଏହା ଛଡ଼ା ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ମଧ୍ୟ ଲିଙ୍କ ସେୟାର କରିଦେବି। ଆଉ ଗୋଟେ ନୂଆ ଇନଫର୍ମେସନ୍ ଯେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ସପ୍ତମ ଶ୍ରେଣୀ ପିଲା ତୁମ ପାଇଁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟି ଦିଆହେଇଛି, ତୁମେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ। ଆଜି ଆମେ ଅଷ୍ଟମ ପାର୍ଟରେ ମୌଳିକର ପ୍ରକାର ଭେଦ ବିଷୟରେ ଜାଣିବା। ଯେମିତି ଆମେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରୁ, ଗୋଟେ ହେଲା କଠିନ ତରଳ ଏବଂ ଗୋଟେ ଗ୍ୟାସୀୟ ପଦାର୍ଥ। ଏଇଟା ହେଲା ପଦାର୍ଥର ଭୌତିକ ସଂରଚନା ଅନୁସାରେ। କିନ୍ତୁ ଏଗେନ୍ ଆମେ ତା ପୂର୍ବ ପାର୍ଟ ଅର୍ଥାତ୍ ସପ୍ତମ ପାର୍ଟରେ ମୁଁ ଆଲୋଚନା କରିଥିଲେ ଯେ ପଦାର୍ଥର ରାସାୟନିକ ସଂଯୁକ୍ତି ଅନୁସାରେ ପଦାର୍ଥକୁ ଏଗେନ୍ ତିନି ଭାଗରେ ବିଭକ୍ତ କରାଯାଇଛି, ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ଏବଂ ଅଲରେଡ଼ି ଆମେ ମୌଳିକ ପଦାର୍ଥ କାହାକୁ କହନ୍ତି ଏବଂ କିଛି କଠିନ ମୌଳିକ, କିଛି ତରଳ ମୌଳିକ ଏବଂ କିଛି ଗ୍ୟାସୀୟ ମୌଳିକ ବିଷୟରେ ଆଲୋଚନା କରିବା ସହିତ କିପରି ଭାବରେ ପ୍ରକୃତିରେ 118ଟି ମୌଳିକ ଏପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି ଏବଂ ସେଥିରୁ 98ଟି ମୌଳିକ ହେଉଛି ପ୍ରାକୃତିକ ଏବଂ ବାକି 20ଟା ହେଉଛି କୃତ୍ରିମ ମୌଳିକ, ଏ ବିଷୟରେ ଆଲୋଚନା କରିଛି। ତେଣୁ ଆଉଥରେ ମୁଁ ମନେ ପକାଇବା ପାଇଁ ଚାହିଁବି ଯେ ପିଲେ ମୌଳିକ ପଦାର୍ଥ କାହାକୁ କହନ୍ତି ନା ଏପରି ପଦାର୍ଥ ଯାହା କେବଳ ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ, ତାକୁ ମୌଳିକ ପଦାର୍ଥ କହନ୍ତି। ଏହାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, ତମ୍ବା। ତମେ ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କର, ଯେତେ ଭାଙ୍ଗ, ଯେତେ ଖଣ୍ଡ ବିଖଣ୍ଡିତ କର, ଯାହା କରୁଛ କର, ଯେତେ ସାନ ହୋଇଗଲା ମାନେ ତାହାର ଦେହରେ ଶେଷ କଣିକା ଯେଉଁ ମିଳିବ ତାହା ତମ୍ବାର କଣିକା ମିଳିବ। ତେଣୁ ତମ୍ବାକୁ ଆମେ ମୌଳିକ ପଦାର୍ଥ ବୋଲି କହିବା, ଅର୍ଥାତ୍ ଏପରି ପଦାର୍ଥ ଯାହା କେବଳ ସେଇ ଗୋଟିଏ କଣିକା ଥିବ, ଅର୍ଥାତ୍ ତମ୍ବାରେ ତମ୍ବାର କଣିକା, ସୁନାରେ ସୁନାର କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମର କଣିକା ଥିବ, ଏପରି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ ପଦାର୍ଥ ବୋଲି କୁହାଯାଏ। ଅଲରେଡ଼ି ଆମେ ଆଲୋଚନା କରିଛେ ମୌଳିକ ପଦାର୍ଥ ବିଷୟରେ, ବହୁତ ସାରା ଏକ୍ଜାମ୍ପଲ୍ ନେଇଛେ, ତମ୍ବା, ସୁନା, ରୂପା, ଦସ୍ତା, ସିସା। ସେହିପରି ଭାବରେ ଆଉ କିଛି ମୌଳିକ ପଦାର୍ଥ ଯେମିତି ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡ଼ିନ୍, ହଁ, ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍, ଏସବୁ ମୌଳିକ ପଦାର୍ଥ ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ ଯେମିତି ପଦାର୍ଥ ଜେନେରାଲି ପଦାର୍ଥର ତିନିଟା ଅବସ୍ଥା ଥାଏ, ସେହିପରି ଭାବରେ ମୌଳିକ ପଦାର୍ଥର ମଧ୍ୟ ତିନିଟା ଅବସ୍ଥା ଥାଏ, କଠିନ ମୌଳିକ ପଦାର୍ଥ, ତରଳ ମୌଳିକ ପଦାର୍ଥ ଏବଂ ଗ୍ୟାସୀୟ ମୌଳିକ ପଦାର୍ଥ। ଏହା ବିଷୟରେ ମଧ୍ୟ ଆମେ ପୂର୍ବ ପାଠରେ ଆଲୋଚନା କରିଛେ। ଆଜି ବିଶେଷ ରୂପେ ଆମେ ମୌଳିକର ପ୍ରକାରଭେଦ, ପୁଣି ମୌଳିକକୁ ଏଗେନ୍ ତିନି ଭାଗରେ ବିଭକ୍ତ କରାଯାଇଛି। ମୌଳିକ ପଦାର୍ଥ ଆମେ ଜାଣିଲେ ଏକ ପ୍ରକାର କଣିକା ଦ୍ୱାରା ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କହନ୍ତି। ଏହା ଏକ ପ୍ରକାର ବିଶୁଦ୍ଧ ପଦାର୍ଥ, କାରଣ ସେଥିରେ କେବଳ ଗୋଟିଏ ପ୍ରକାର କଣିକା ରହିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ କିଛି ମୌଳିକ ଭିତରେ କିଛି ଅଛନ୍ତି ଧାତୁ, ମେଟାଲ, କିଛି ମୌଳିକ ଅଛନ୍ତି ଅଧାତୁ, ନନ୍ମେଟାଲ, ଏବଂ କିଛି ମୌଳିକ ଅଛନ୍ତି ଉପଧାତୁ, ମେଟାଲଏଡ଼। ଏହା ବିଷୟରେ ଆମେ ଅଧିକ ଜାଣିବା। ଅର୍ଥାତ୍ ଧାତୁ ମଧ୍ୟ ଏକ ମୌଳିକ ପଦାର୍ଥ, ଅଧାତୁ ମଧ୍ୟ ଏକ ମୌଳିକ ପଦାର୍ଥ, ଉପଧାତୁ ମଧ୍ୟ ଏକ ମୌଳିକ ପଦାର୍ଥ। ତେଣୁ ଧାତୁର କିଛି ଏକ୍ଜାମ୍ପଲ୍ ନେବା ଏବଂ ବୁଝିବା କାହିଁକି ସେ ଧାତୁ, ଅଧାତୁର କାହିଁକି ଏକ୍ଜାମ୍ପଲ୍ ନେଇକି ବୁଝିବା କାହିଁକି ତାଙ୍କୁ ଅଧାତୁ କୁହାଯାଏ, ଏବଂ ଉପଧାତୁର ମଧ୍ୟ କିଛି ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଚେଷ୍ଟା କରିବା। କିନ୍ତୁ ଗୋଟେ କଥା ତ ସ୍ପଷ୍ଟ, ସେ ଧାତୁ ହେଉ କି ଅଧାତୁ ହେଉ କି ଉପଧାତୁ, ଏସବୁ ହେଉଛନ୍ତି ମୌଳିକ ପଦାର୍ଥ ଏବଂ ସମସ୍ତେ ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ। ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଛି, ଗୋଟେ ଗନ୍ଧକ ଏବଂ ଗୋଟେ ତମ୍ବା। ଗୋଟେ ତମ୍ବାର ଏକ୍ଜାମ୍ପଲ୍ ନିଆହେଇଛି ଏବଂ ଗୋଟେ ଗନ୍ଧକର ଏକ୍ଜାମ୍ପଲ୍ ନିଆହେଇଛି। ତା ଭିତରୁ କିଏ ଧାତୁ କିଏ ଅଧାତୁ, ଯଦି ତୁମେ ଲକ୍ଷ୍ୟ କରିବ ଗୋଟେ ଗନ୍ଧକକୁ ହାତୁଡ଼ିରେ ବାଡ଼େଇବ ତାହେଲେ ସେ ଗନ୍ଧକଟି ଚୂନା ହୋଇଯିବ, ଖଣ୍ଡ ଖଣ୍ଡ ହୋଇଯିବ। କିନ୍ତୁ ଯେତେବେଳେ ଆମେ ତମ୍ବାଟିକୁ ବାଡ଼େଇବା ହାତୁଡ଼ିରେ ତାହା ସହଜରେ ଭାଙ୍ଗିବ ନାହିଁ, ସେ ଚେପ୍ଟା ହୋଇଯାଇପାରେ, ତା'ର ଦୈର୍ଘ୍ୟ ଟିକିଏ ପ୍ରସାରିତ ହୋଇପାରେ, କିନ୍ତୁ ତାକୁ ଯେତେ ବାଡ଼େଇଲେ ମଧ୍ୟ ତାହା ଗନ୍ଧକ ବଢ଼ି ଅତି ସହଜରେ ଚୁରା ଚୁରା ହୋଇପାରିବନି, ବା ଅତି ସହଜରେ ଖଣ୍ଡ ଖଣ୍ଡ ବା ଗୁଣ୍ଡ ହୋଇପାରିବ ନାହିଁ। ତାହେଲେ ଏଠି ଗୋଟେ କଥା ସ୍ପଷ୍ଟ ଯେ ଯିଏ ସହଜରେ ଭାଙ୍ଗିକି ଗୁଣ୍ଡ ହୋଇଯାଇପାରିବ, ଯିଏ ଶକ୍ତ ନୁହଁ ଏତେ
ତାକୁ ଆମେ ଅଧାତୁ ଶ୍ରେଣୀଭୁକ୍ତ କରିବା। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଯେ ଧାତୁମାନେ ହେଉଛନ୍ତି ଶକ୍ତ ଏବଂ ତାକୁ ହାତୁଡ଼ିରେ ବାଡ଼େଇଲେ ଏହା ସହଜରେ ଭାଙ୍ଗିବ ନାହିଁ, ଚେପ୍ଟା ହେଇପାରେ। ତେଣୁ ୟାକୁ ଆମେ ଧାତୁ କହିବା। ତେଣୁ ସେହି କ୍ରମରେ ଆମେ ତମ୍ବାକୁ ଧାତୁ କହିପାରିବା। ଆମେ ତମ୍ବାକୁ ଧାତୁ କହିପାରିବା କାହିଁକି ନା ତମ୍ବାକୁ ବାଡ଼େଇଲେ ମଧ୍ୟ ଏହା ଅତି ସହଜରେ ଭାଙ୍ଗିବ ନାହିଁ କି ଗନ୍ଧକ ଭଳିଆ ଗୁଣ୍ଡ ବା ଚୁନା ଚୁନା ହେବ ନାହିଁ। ତେଣୁ ଆମେ ଦୁଇଟା ଜିନିଷ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ମୁଁ କିଛି ଗୁଣ ଆଲୋଚନା କରୁଛି ଯାହାକି କ୍ଲାସ୍ ଏଇଟ୍ରେ ଆକ୍ଚୁଆଲି ଆଲୋଚନା ହେବ। ଗୋଟେ ଯଦି ଆମେ ଧାତୁ ରଖିବା ଏବଂ ଗୋଟେ ଅଧାତୁ ରଖିବା, ସାଧାରଣତଃ ଧାତୁ ଗୁଡ଼ିକ ଶକ୍ତ ହୋଇଥାନ୍ତି ଏବଂ ଅଧାତୁ ଗୁଡ଼ିକ ଧାତୁ ଭଳିଆ ଶକ୍ତ ହୋଇନଥାନ୍ତି। ସେହିପରି ଭାବରେ ଯଦି ତମେ ଧାତୁକୁ ଦେଖିବ, ଧାତୁକୁ ଲକ୍ଷ୍ୟ କରିବ, ଧାତୁ ତାପ ଏବଂ ବିଦ୍ୟୁତ ସୁପରିବାହୀ, ଅର୍ଥାତ୍ ଧାତୁ ମଧ୍ୟ ଦେଇ ତାପ ଏବଂ ବିଦ୍ୟୁତ ପରିବହନ ହୋଇପାରିବ ଏବଂ ଅଧାତୁ ମଧ୍ୟ ଦେଇ ନା ତାପ ପରିବହନ ହୋଇପାରିବ ନା ବିଦ୍ୟୁତ ପରିବହନ ହେବ। ଏ ତାପ ପରିବହନ କ'ଣ, ଇଏ ବିଦ୍ୟୁତ ପରିବହନ କ'ଣ, ଏହାକୁ ବୁଝିବା ଦରକାର। ହଉ, ଗୋଟେ ତମ୍ବା ତାରଟି ଆଣିବା, ରାଇଟ୍, ଗୋଟେ ତମ୍ବା ତାରଟି ଆଣିବା, ଓକେ। ଏହାର ଦୁଇଟା ମୁଣ୍ଡ ଅଛି, ଗୋଟେ ମୁଣ୍ଡ ଏପଟ, ଗୋଟେ ମୁଣ୍ଡ ଏପଟେ। ଏବେ ତମ୍ବା ତାରର ଏଇ ଗୋଟେ ମୁଣ୍ଡକୁ ମନେକର ଚୁଲିରେ ଆମେ ପୁରେଇବା। ଚୁଲି ଜଳୁଥିବା ସମୟରେ ତମ୍ବା ମୁଣ୍ଡଟି ଗରମ ହେବ। ଆସ୍ତେ ଆସ୍ତେ ତମେ ଏପଟେ ମନେକର ଧରିଛ, ଏଇ ଗରମ ଚୁଲି ମୁଣ୍ଡରେ, ଚୁଲି ଭିତରେ ଏଇ ତମ୍ବା ତାରର ଏଇ ମୁଣ୍ଡଟା ପଶିଛି। କିନ୍ତୁ କିଛି ସମୟ ପରେ ଏତେ ଦୂରରେ ତମେ ଧରିଥିବା, ତମ ହାତ ଗରମ ଲାଗିବ। ତା ଅର୍ଥ ଏଇ ଯେଉଁ ତମ୍ବା ତାରଟି ନେଲ, ଏଥିରେ ତାପ ଏ ଜାଗାରୁ ଏ ଜାଗାକୁ ପ୍ରବାହ ହେଲା। ଅର୍ଥାତ୍ ଆମେ କ'ଣ ଜାଣିଲେ ନା ତମ୍ବା ଯେହେତୁ ଧାତୁ, ତେଣୁ ୟା ମଧ୍ୟ ଦେଇ ତାପ ପରିବହନ ହେଲା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ। ଖାଲି ତମ୍ବା ତାର ନୁହଁ, ତମେ ଲୁହାର ତାର ନିଅ, ଦସ୍ତାର ତାର ନିଅ, ସିସାର ତାର ନିଅ, ଆଲୁମିନିୟମର ତାର ନିଅ, ସୁନାର ଖଣ୍ଡ ନିଅ, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, ଏସବୁ ଯଦି ଗୋଟେ ମୁଣ୍ଡ ଗରମ ହେଉଛି, ତାହେଲେ ଆଉ ଗୋଟେ ମୁଣ୍ଡ ନିଶ୍ଚିନ୍ତ ରୂପେ ଗରମ ହେବ। ଅର୍ଥାତ୍ ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ନିଶ୍ଚିନ୍ତ ତାପ ପ୍ରବାହ ହେବ। ସେହିପରି ଭାବରେ ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ମଧ୍ୟ ହୁଏ। ତମେ ଦେଖିଥିବ ତମ ଘରକୁ ଯେଉଁ ତାର ଯାଇଛି, ତାର ବିଭିନ୍ନ ବଲ୍ବ, ଫ୍ୟାନ୍ ଆଦିରେ ଲାଗିଛି। ସେ ଯେଉଁ ତାର ଅଛି, ସେ ତାର ହେଉଛି ଧାତୁ, ଅର୍ଥାତ୍ କରେଣ୍ଟ ବା ବିଦ୍ୟୁତ ଖୁଣ୍ଟରୁ ତାର ମଧ୍ୟ ଦେଇ ତମ ଘରର ବିଭିନ୍ନ ବିଦ୍ୟୁତ ଉପକରଣ, ଟିଭି, ଫ୍ରିଜ, ଏସିକୁ ଗତି କରୁଛି। ଅର୍ଥାତ୍ ସେ ତାର ମଧ୍ୟ ଦେଇ କରେଣ୍ଟଟା ଆମ ଘରକୁ ଆସୁଛି। ରାସ୍ତା କଡ଼ରେ ଯାଇଥିବା ତାର ଖୁଣ୍ଟିରୁ ବିଦ୍ୟୁତ ଆମ ଘର ପର୍ଯ୍ୟନ୍ତ ପହଞ୍ଚୁଛି। ଅର୍ଥାତ୍ ଏଇ ଯେଉଁ ତାରଟା ଆମ ଘରେ ଯାଇଛି, ତାହା ନିଶ୍ଚିତ ରୂପେ ଧାତବ ତାର, ଧାତୁରେ ତିଆରି ହୋଇଥିବା ତାର। ସେଇଥିପାଇଁ ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଲା। ହଁ, ସେ ତମ୍ବା ହେଉ କି ଆଲୁମିନିୟମ ତାର ହେଉ, ଏହା ମଧ୍ୟ ଦେଇ ନିଶ୍ଚିନ୍ତ ରୂପେ ବିଦ୍ୟୁତ ପ୍ରବାହ ହେବ। ତାହେଲେ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଯେଉଁ ପଦାର୍ଥ ଧାତୁ ହୋଇଥିବ, ସେ ନିଶ୍ଚିନ୍ତ ରୂପେ ଶକ୍ତ ହୋଇଥିବ, ଟାଣ ହୋଇଥିବ, ସହଜରେ ଭାଙ୍ଗିବନି, ଭଙ୍ଗୁର ନୁହଁ, ଅଭଙ୍ଗୁର। ଦ୍ୱିତୀୟ, ଏହା ମଧ୍ୟ ଦେଇ ବିଦ୍ୟୁତ ପରିବହନ ହେବ, ଅର୍ଥାତ୍ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ବିଦ୍ୟୁତ ଯାଇପାରିବ ଏବଂ ତାପ ପରିବହନ ହେବ, ଅର୍ଥାତ୍ ତାପ ମଧ୍ୟ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯିବ। ଏହାକୁ ଯଦି ଗରମ କରିବା, ଏହା ସହଜରେ ମଧ୍ୟ ତରଳିବ ନାହିଁ। ଏସବୁ ଗୁଣ ଧାତୁର ଥାଏ। ଏକ୍ଜାମ୍ପଲ୍ ଦେଖ, ବହୁତ ସାରା ଏକ୍ଜାମ୍ପଲ୍ ତମେ ଦେଖିପାରିବ, ଏଠି ଦେଇଛି ବହିରେ, ଏହାକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଅଧାତୁ, ଯେଉଁ ଗୁଣ ଧାତୁର ଥିଲା, ରାଇଟ୍, ଯେଉଁ ଗୁଣ ଧାତୁର ଥିଲା, ସେ ଗୁଣ ନିଶ୍ଚିନ୍ତ ରୂପେ ଅଧାତୁର ହୋଇନଥିବ। ଅର୍ଥାତ୍ ଅଧାତୁ କ'ଣ ହୋଇଥିବ, ଅଧାତୁ ଶକ୍ତ ହୋଇନଥିବ। ଫାଷ୍ଟ ଏହାକୁ ଭାଙ୍ଗିଲେ ସହଜରେ ଭାଙ୍ଗି ଯାଇପାରିବ, ଅର୍ଥାତ୍ ଭଙ୍ଗୁର, ଏ ଗୁଣ କହନ୍ତି ଭଙ୍ଗୁର, ସହଜରେ ଭାଙ୍ଗି ଯାଇପାରିବ। ସେକେଣ୍ଡ କ'ଣ, ଧାତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହେଉଥିଲା, କିନ୍ତୁ ଅଧାତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହେବ ନାହିଁ, ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ବିଦ୍ୟୁତ ଯାଇପାରିବ ନାହିଁ। ସେହିପରି ଆଉ ଗୋଟେ ଗୁଣ କ'ଣ, ଯିଏ ଅଧାତୁ ହୋଇଥିବ ତା ମଧ୍ୟ ଦେଇ ମଧ୍ୟ
विद्युत परिवहन हेनी कि ताप परिवहन हम ना एग्जांपल कौन इथि अधातुर एग्जांपल होची अंगारक गंधक फस्फरस ए सब होची अधातु काहे कि अधातु ना या मध्य देई विद्युत परिवहन हे पारिबनी ताप परिवहन हबो नै एवं या धातु बढ़िया नरम बा ए शक्त नुह ठीक अछि जानी पालो ए बेसिक डिफरेंस एतिके धातु एवं अधातु मधेरे ए हेला तीन तीन टा मन रख तम क्लास अनुसार ए हेला पार्थक्य धातुर जो गुण अछि जेमति तंबा दस्ता सीसा मैग्नीशियम एल्युमिनियम सिलिकॉन इत्यादि तार जो गुण सब अछि अधातुर से गुण नाही ठीक अछि हाँ ये मन रख प्राय जो धातु माने जमी तंबा होगा दस्ता होगा सुना होगा रूपा होगा लुहा होगा ये जो धातु गुड़िक साधारणत समस्ते कठिन अवस्था था कठिन अवस्था जापरच किंतु गोटे धातु तुम देख सी हूँ थर्मोमीटर में व्यवहार होता पारद थर्मोमीटर में व्यवहार होता पारद एपरी एक धातु जहाँ तरल अवस्था थाए कौ अवस्था थाए तरल अवस्था था गैसीय अवस्था प्राय कौन सी धातु तुमको मिलना गैसीय अवस्था ना कि जिते अधातु को जीवा अलरेडी आम अधातुर गुण जा सारे से अधातु से अंगारक हो गंधक हो फस्फरस हो ये कठिन अवस्था मिल शक्त नुह ए धातु बढ़िया शक्त नुह नरम किंतु कठिन रूप से मिल जिते गैस वायुमंडल अच्छी जमती उजान अम्लाजान जबक्षारजान क्लोरीन हीलियम ये सब जो अच्छी यह बाष्पीय अर्थात गैसीय रूप से मिल जो मौलिक पदार्थ सब रहा उजान होगा अम्लाजान होगा जबक्षारजान होगा क्लोरीन होगा हीलियम होगा ये सब हूँ गैसीय बाष्पीय धातु एवं केवल गोटे ब्रोमिन ब्रोमिन केवल गोटे ब्रोमिन तरल धातु ताले आम कौन जान लें धातुर अनेक एग्जांपल जान लें अधातुर अनेक एग्जांपल जान लें एवं आम देखुचे जे धातु गुड़िक साधारणतः कठिन अवस्था था केवल पारद तरल अवस्था थाए से भाव अधातु को जिते बड़े जीवा से कठिन अवस्था भी मिल तरल अवस्था भी मिल गैसीय अवस्था मिल किंतु धातु गुड़िक गैसीय अवस्था देखा जाती ना अधातु गुड़िक किए कठिन ना अंगारक गंधक फस्फरस किए तरल केवल गोटे ब्रोमिन पारद ब्रोमिन कन्फ्यूज हेनी गोटे पारद आ गोटे ब्रोमिन पारद है तरल ब्रोमिन तरल किंतु पारद तरल जे या धातव तरल धातु से किंतु ब्रोमिन एक तरल किंतु यह अधातु ठीक ओके क्लियर किंतु आउ केतक मौलिक अच्छा अल्प केतटा मौलिक अच्छा जोगुड़िक धातु अधातु उभय गुण देखाती अर्थात से धातु बढ़िया शक्त हो पारती नहले अधातु बढ़िया नरम हो पारती धातु बढ़िया ताप परिवहन करती नहले अधातु बढ़िया ताप परिवहन करें अर्थात अल्प अल्प गुण नहीं था धातुर किसी गुण और अधातुर किसी गुण नहीं था उभयधर्मी होता केतगुड़िक धातव गुण से पक्ष अच्छे धातव गुण कौन ऐना आलोचना कलु धातु शक्त धातु ताप सुपरिवाही ताप परिवहन कर धातु विद्युत सुपरिवाही विद्युत परिवहन कर धातुगुड़िक सहजरे तरल ना अत यहपरि किसी गुण रू कि गुण नहीं थे ना अधातव गुण कौन ना ऐना आम जान लो अधातव गुण यह नरम होप कुपरिवाही अर्थात ताप परिवहन करना विद्युत कुपरिवाही विद्युत परिवहन करना तेणु अधातव गुण भी थब किसी धातव गुण और किसी अधातव गुण थब या उपधातु मेटालॉइड बा उपधातु कहते यार एग्जांपल दीटा आहरी अच्छी तुम क्लास अनुसार मन रखा पड़ो आर्सेनिक एवं आंटीमनी आर्सेनिक एवं आंटीमनी ए दीटा मौलिक पदार्थ होती उपधातु ताले आमे एपर्यंत जानिले मौलिक पदार्थ एवं मौलिक पदार्थर तीन टा रूप धातु अधातु उपधातु मौलिक पदार्थ क्या कहती ना जो पदार्थ केवल गोटे प्रकार कणिका द्वारा गठित एवं यह हूँ सरलतम विशुद्ध पदार्थ ताकू मौलिक पदार्थ कहती से मौलिक पदार्थ धातु हो पारे अधातु हो पारे उपधातु हो पारे धातु किए हम ना जी मौलिक पदार्थ तो होती किंतु शक्त हो ताप सुपरिवाही होद्युत सुपरिवाही होजरे तरड़ न मौलिक पदार्थ भितर अधातु किए
जिए नरम हेथिब धातु भड़ी शक्त हे नथिब ताप कुपरिवाही ताप परिवहन करू नथिब विद्युत कुपरिवाही विद्युत परिवहन करू नथिब एवं धातु बढ़िया सहजरे तरड़ी पारुथु माने धातु जेमती सहजरे तड़िबनी किंतु एगड़ा सहजरे तरड़ी पारुथु उपधातु जिए उभय धातव एवं अधातव गुण देखौथिब आर्सिमोनी आर्सेनिक एवं एंटीमोनी बढ़िया सबुरा एग्जांपल जानिलो तेणु आम मौलिक पदार्थ भितर विशेष रूपे आलोचना करूचे तुम्हें जाणिले चकित हम जे आम पृथ्वी आमर जो पृथ्वी रहा आम जो पृथ्वी बास करूँ तार जो भूत्वक रही जोग्राफी तुम पढ़ु पृथ्वी सबुठ ऊपर स्तर जहाँ भूत्वक कहती मन पड़ी भूत्वक हाँ सबुठ ऊपर स्तर पृथ्वी ता मौलिक पदार्थ को नहीं गठित यही जो मौलिक पदार्थ धातु हो अधातु हो उपधातु हो जहाँ भी हो यही प्रकार मौलिक पदार्थ को लेकिन आम पृथ्वीर भूत्व गठित भूत्वकर अनेशत भाग माने पृथ्वीर ऊपर स्तर जहाँ को आम भूत्व कौ तार शहे भाग रु अनेशत भाग गोटे भाग छाड़ी दसटी मौलिक को नहीं गठित पे जाणिले तुमको आश्चर्य लगे आम विभिन्न प्रकार मौलिक पदार्थ विषय आलोचना कले ता भितर आम बहुत सारा धातु अधातु उपधातु जाणिले किंतु यही जो आमर भूत्वक रही मुख्यतः भूत्वक खास करी भूत्वकर अनेशत भाग माने प्राय सबुजाक कहले चलिबो यही दसटी मौलिक नहीं गठित ये परीक्षा पड़ो एनआईटीएस एवं एनएमएस परीक्षा भूत्वकर अनेशत भाग से दसटी मौलिक को नहीं गठित एवं सबुठ अधिक भूत्वक जो मौलिक अच्छी से हूँ सतचाश भाग अम्लाजान सिलिकन सतैश भाग आलुमिनियम आठ भाग लुहा पांच भाग कोबाल्ट तीन दशमिक पाँच भाग सोडियम तीन भाग पोटासियम दुई दशमिक पाँच भाग मैग्नेशियम दुई भाग टिटानियम शून दशमिक पाँच भाग एवं उजान शून दशमिक एक छः सात भाग आउ समस्ते बहुत कम परिमाण रे अछंती ये गला आमर भूत्वक अनेशत भाग दसटी मौलिक को नहीं गठित तापर आउ गोटे बड़ जिन यही भूत्वक भूपृष्ठ उपर पृथ्वी जो सजीव वस्तु अच्छा जार जीवन अच्छी से मनीष हो पारती से बाघ भालू हो पारती से गच्छ हो पारती जार जीवन अच्छी से मुख्यतः चारोटी मौलिक अधिक परिमाण से मध्यरे अच्छी कौन अंगारक उज्जान अम्लाजान जबक्षार ये चारोटी तेनाली दुईटा जिनस इंपोर्टाट क्वेश्चन तुम पाइल भूत्वक अनेशत भाग दसटी मौलिक को नहीं गठित एवं प्रत्येक सजीव पदार्थ मुख्यतः चारोटी मौलिक पदार्थ को नहीं गठित अंगारक उज्जान अम्लजान और जबक्षारजान ओके ताले मौलिक पदार्थ विषय में विशेष रूपे जाणिले पदार्थ को केमिति रासायनिक संयुक्ति अनुसार तीन भाग में विभक्त करा मौलिक पदार्थ गोटे नेक्स्ट पार्ट्रे आम यू जैविक पदार्थ आलोचना करवा नौ पार्ट्रे ये विषय अलरेडी आठटा पार्ट आज सरीगला आहरी पखापाखि आई होप के पार्ट हम आहरी चारिटा रु पांचटा पार्ट हो पारे विषय बड़ विषय टी रही ओके थैंक यू।